ସୁନ୍ଦରଗଡ଼ କଳାୟତନ ସ୍କୁଲ ଅଫ୍ ଆର୍ଟ ଆଣ୍ଡ କ୍ରାଫ୍ଟସ୍ କଲେଜର ପ୍ରଥମ ବର୍ଷ ଛାତ୍ର କରଣ ପଟ୍ଟନାୟକଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ ନୁହେଁ। ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା କଥା ଅଭିଯୋଗ ଆଣିଲେ କରଣଙ୍କ ମା ବାପା। କରଣଙ୍କ ମୃତ୍ୟୁ ଘଟିଥିଲା ଗତ ନଭେମ୍ବର ମାସ 14 ତାରିଖରେ। ଘଟଣା ଘଟିଥିଲା ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅଧୀନସ୍ଥ କୋଇଲି ଘୋଗର ପିକନିକ୍ ସ୍ପଟରେ। କୌଣସି ଏକ ନିର୍ଦ୍ଦିଷ୍ଟ ମୋବାଇଲ ଫୋନ୍ 7855040151ରୁ ଓ ଘଟଣା ନେଇ କରଣଙ୍କ ମା ଜାନକୀ ପଟ୍ଟନାୟକଙ୍କୁ ଏହି ସୂଚନା ଆସିଥିଲା। କରଣଙ୍କ ମା ବାପା ଝାରସୁଗୁଡ଼ା TRL ହସ୍ପିଟାଲରେ ପହଞ୍ଚି ଦେଖିଥିଲେ ତାଙ୍କର ଏକମାତ୍ର ସନ୍ତାନ ଚିରନିଦ୍ରାରେ ଶୋଇଛି। ଭାବି ପାରିନଥିଲେ ଏହି ଅଘଟଣା ବିଷୟରେ। ସ୍ଥାନୀୟ ଥାନା ରେଙ୍ଗାଲିରେ ଲିଖିତ ଅଭିଯୋଗ କରିବା ସହ ଏହାର ବିଧିବଦ୍ଧ ତଦନ୍ତ କରିବାକୁ ଅନୁନୟ କରିଥିଲେ ରେଙ୍ଗାଲି ପୋଲିସ। ଥର ନୁହେଁ କି ଦିଥର ନୁହେଁ, ରେଙ୍ଗାଲି ପୋଲିସକୁ ତିନି ଥର ଅନୁନୟ କରିବା ସହ SDPO ବ୍ରଜରାଜ ନଗରଙ୍କୁ ଆରକ୍ଷୀ ଅଧୀକ୍ଷକ ଝାରସୁଗୁଡ଼ାଙ୍କୁ ଅନୁନୟ କରି କୌଣସି ସୁଫଳ ନ ପାଇବାରୁ ଗତକାଲି କେତେଜଣ ଆଇନଜୀବୀଙ୍କ ଉପସ୍ଥିତିରେ ଏକ ପ୍ରେସ୍ ମିଟ୍ କରି ବିଭିନ୍ନ ଗଣମାଧ୍ୟମର କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି। ସାହାଯ୍ୟ ମାଗିଛନ୍ତି ତାଙ୍କ ସନ୍ତାନର ମୃତ୍ୟୁର ସଠିକ୍ ତଦନ୍ତ ହେବା ନେଇ। ମୃତ କରଣଙ୍କ ମା ବାପା ଏହି ଘଟଣାକୁ ନେଇ ରେଙ୍ଗାଲି ଥାନାରେ ଦୁଇଟି ଏତଲା ଦେଇଥିଲେ। ପ୍ରଥମଟି 14 ନଭେମ୍ବର 2021 ଓ ଦ୍ୱିତୀୟଟି 22 ନଭେମ୍ବର 2021ରେ। ଏହା ଦେବା ସହ SDPO ବ୍ରଜରାଜ ନଗରଙ୍କୁ 22 ନଭେମ୍ବର 2021 ଓ 3 ଡିସେମ୍ବର 2021ରେ ଅବଗତ କରିଥିଲେ। କେବଳ ସେତିକି ନୁହେଁ, ଝାରସୁଗୁଡ଼ାର ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ 22 ନଭେମ୍ବର 2021 ଓ 3 ଡିସେମ୍ବର 2021ରେ ଅବଗତ କରିଥିଲେ। ଏହି ଭିତରେ ତାଙ୍କୁ 3ଟି FIRର କପି ମିଳିଛି, ହେଲେ ନ୍ୟାୟ ମିଳିନାହିଁ। ଘଟଣା ଯେତେ ପୁରୁଣା ହେବାରେ ଲାଗିଛି, ମୃତକରଣଙ୍କ ମା ଓ ବାପାଙ୍କ ସ୍ୱାସ୍ଥ୍ୟ ହାନି ସେତିକି ପରିମାଣରେ ବଢ଼ି ଚାଲିଛି। ଝାରସୁଗୁଡ଼ା ପୋଲିସର ଏହି ନିଷ୍କ୍ରିୟତା ଓ ଖାମଖିଆଲ ତଦନ୍ତ ପ୍ରତିବାଦରେ କରଣଙ୍କ ମା ଓ ବାପା ଗତକାଲି ଆରକ୍ଷୀ ଅଧୀକ୍ଷକ ଝାରସୁଗୁଡ଼ା, SDPO ବ୍ରଜରାଜନଗର ଓ ରେଙ୍ଗାଲି ଥାନାରେ ଗୋଟିଏ ଅଭିଯୋଗ ପତ୍ର ଦାଖଲ କରି ନିରାଶ ହେବା ପରେ ସୁନ୍ଦରଗଡ଼ରେ ଏକ ପ୍ରେସ୍ ମିଟ୍ ଡକାଇ ଗଣମାଧ୍ୟମର ସହାୟତା ଲୋଡ଼ିଛନ୍ତି। କରଣ ସୁନ୍ଦରଗଡ଼ କଳାୟତନ ସ୍କୁଲ ଅଫ୍ ଆର୍ଟସର ପ୍ରଥମ ବର୍ଷ ଭିଜୁଆଲ ଆର୍ଟ ଓ କ୍ରାଫ୍ଟସର ଛାତ୍ର ଥିଲେ। ତେବେ ବଣଭୋଜିରେ ଗତ 14 ନଭେମ୍ବର 2021 ତାରିଖରେ କୋଇଲି ଘୋଗରକୁ ଯିବା କିଛି ଦିନ ପୂର୍ବରୁ କରଣଙ୍କ ସହ ତାଙ୍କ କଲେଜର କୁଲଦୀପ ରାୟ, ଜୟ ମେହେର, ବିନୀତ, ନୀତିଶ, ରାହୁଲ, ଦୀପ୍ତି, କିରଣ ଏବଂ ସୌମିତ୍ର ସହ କୌଣସି କଥାକୁ କେନ୍ଦ୍ର କରି କଥା କଟାକଟି ହୋଇଥିଲା ବୋଲି କରଣଙ୍କ ମା ଅଭିଯୋଗ କରିବା ସହ ସେମାନଙ୍କର ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ସନ୍ଦେହ କରି ପୋଲିସର ବିଧିବଦ୍ଧ ତଦନ୍ତ ଦାବି କରିଛନ୍ତି। ବିନା ବିଧିବଦ୍ଧ ତଦନ୍ତରେ ଅତି ଖାମଖିଆଲ ଭାବେ ରେଙ୍ଗାଲି ପୋଲିସ ଏହାକୁ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ରିପୋର୍ଟ ଦେଇଥିବା କଥା କରଣଙ୍କ ମା ଅଭିଯୋଗ କରିଛନ୍ତି। ସେ ଦିନର କରଣ ଦେହରେ ଥିବା ଚିହ୍ନ ତାଙ୍କୁ ଏପରି ସନ୍ଦେହ ଘେରକୁ ନେଇଥିବା କଥା ସେ କହିଛନ୍ତି। ଓଡ଼ିଶା ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IN ନ୍ୟୁଜ୍ ନେଟୱାର୍କ।